So hey guys, welcome to my new vlog. खाया पिया ହେଇଗଲା ଶେଷ। So hey guys, ମୁଁ ଏବେ ଉଠି ଯାଇଛି। ମୁଁ ଏବେ ଟିକେ ୱାର୍କଆଉଟ୍ କରୁଛି। ୱାର୍କଆଉଟ୍ କରିକି ଟ୍ୟୁସନ୍ ବାହାରି ୱାର୍କଆଉଟ୍ କଲେ ଶେଷ। ଏବେ ଯାଉଛି ମୁହଁ ଫୁହ ଧୋଇବି, ଟ୍ୟୁସନ୍ ବାହାରିକି ଯିବି। ଭାଇ 4ଟା ବେଳେ ଆମ ଘର ବାହାରର ଭିଉ ଟିକେ ଦେଖନ୍ତି ଏମିତିଆ। ଧୁଆ ଧୋଇକି ପଳେଇ ଆଇଲି। ଏବେ ଯାଇକି ଟ୍ୟୁସନ୍ ବାହାରିବି। ଚାଲୁଛ ଟ୍ୟୁସନ୍। ସକାଳ ମାନେ ଘର ବାହାର ଠିଆ ହେଇକି ଯାଉଛି ଟ୍ୟୁସନ୍। ସାଇକେଲ ବି ପୁରା ରେଡି। ଚାଲ ଯିବା। ସକାଳ ଫାଇନାଲି ମୁଁ ଘରୁ ବାହାରିକି ପଳେଇ ଯାଇଛି। ତାର ଅଛି ସକାଳ ମାନେ ଟ୍ୟୁସନ୍ ଛାଡ଼ିକି ପଳେଇ ଯାଇଛି। ଟ୍ୟୁସନ୍ରୁ ବାହାରକୁ ପଳେଇ ଯାଇଛି। ଯାଉଛି ଘରକୁ। ଚାଲ ଯିବା ଜୁସ୍ ଦୋକାନ। ସକାଳ ପିଇବା ହେଇଗଲା ଶେଷ। ଏବେ ଚାଲ ଘରକୁ। ସକାଳ ମୁଁ ନୂଆ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ନୂଆ ବସଷ୍ଟାଣ୍ଡର ବ୍ୟାକ୍ ସାଇଡ଼୍ରେ ଅଛି। ଦେଖନ୍ତୁ ନୂଆ ବସଷ୍ଟାଣ୍ଡ ସାମ୍ନାଟା ଏଇଟା। ବ୍ୟାକ୍ ସାଇଡ଼୍ରେ ଦେଖନି ଟିକେ କର୍ଷଣ ଅଛି। ଏଇଟା ହେଲା ଗୋଟେ ହୋଟେଲ ନୂଆ ବସଷ୍ଟାଣ୍ଡରେ। ଡିଜେ ଥୁଆ ହେଇଛି। ଏଇଟା ହେଲା ନୂଆ ବସଷ୍ଟାଣ୍ଡର ଭିଉ। ଚାଲ ଯିବା ଘରକୁ। ସୋ ଗାଇସ୍ ମୁଁ ଫାଇନାଲି ଭେଣ୍ଡିଂ ଜୋନ୍ରେ ପହଞ୍ଚି ଯାଇଛି। ମଟର ସୁପ୍ ଟିକେ ନେଇକି ଯିବି ଘରକୁ। ଇଏ ହେଲା ଭେଣ୍ଡିଂ ଜୋନ୍ର ନଜାରା। ସେପଟେ ହେଲା ଭେଣ୍ଡିଂ ଜୋନ୍, ଏପଟେ ହେଲା ଭେଣ୍ଡିଂ ଜୋନ୍। ଏପଟେ ଫିଟିନି, ସେପଟେ ଫିଟି ଯାଇଛି। ସୋ ଗାଇସ୍ ମାନେ ଅଛି ଆମ ଘର ପାଖ ଶିବ ମନ୍ଦିରରେ। ଦେଖନ୍ତୁ ରାତିରେ ଶିବ ମନ୍ଦିରର ଭିଉ। ଚାଲ ଯିବା ଘରକୁ। ଏଇଟା ହେଲା ଇଲେକ୍ଟ୍ରି ଅଫିସ୍। ସୋ ଗାଇସ୍ ମାନେ ଆସି ଘରେ ପହଞ୍ଚିଲି। ହେଲା ମୋ ସାଇକେଲ। ଚାଲ ଯିବା ଘରକୁ। ଏଇଠି କବାଟ ଫିଟିଲା। ସୋ ଗାଇସ୍ मैं ସାଇକେଲଟାକୁ ପାର୍କିଂ କରିଦେଲି। ଚାଲି ଯିବା ମଟର ସୁପ୍ ନେଇ ଖାଇବା। ସୋ ଗାଇସ୍ ଫାଇନାଲି ପହଞ୍ଚି ଗଲି ମଟର ସୁପ୍ ଧରିକି ଘରେ। ଚାଲ ଏବେ ଯିବା ମଟର ସୁପ୍ ଖାଇବା। ଫାଷ୍ଟ ବ୍ୟାଗ୍ଟା କାଢ଼ିଦେବା। ଚାଲ ଯିବା ଖାଇବା। ମଟର ସୁପ୍ ଝାଉଛି ଆଉ ଜଣେ ପିଲା। ମଟର ସୁପ୍ ରେଡି। ଢଳାଇଲା ପିଆଜକୁ କାକୁଡ଼ି। ସୋ ଗାଇସ୍ ଚାଲ ମଟର ସୁପ୍ ଖାଇବା। ଏଇଠି ମଟର ସୁପ୍ ପୁରା ରେଡି। ଚାଲ ଖାଇବା। ଆଜି ଖଟ ଉପରେ ବସିକି ଖାଇଛନ୍ତି। ଖଟ ଉପରେ ବସିକି ଖାଇବା କଥା ନୁହଁ, ସେଇଥିପାଇଁ ତଳକୁ ଆସିଲି ହାରି। ଗାଇସ୍ ଖାଇବା ପିଇବା ଶେଷ ହେଇଗଲା। ଆଇ ହୋପ୍ ଏହି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ରହିଲି।